ଚାଲିଗଲା ଶ୍ରଦ୍ଧା। ମୋ ବଡ ପୁଅଟା ଚାଲିଗଲା। ଆଜିଠାରୁ ଏ ସତ୍ୟର ଗୋଟେ ହାତ ଅଲଗା ହେଇଗଲା। ଗୋଟେ ଆଖି ବି ତାର ନଷ୍ଟ ହେଇଗଲା। ଆଉ କାହିଁକି କାନ୍ଦୁଛ? ତମେ ତ ତାକୁ ନିଜେ ତୋଡ଼ିଦେଲ। ଶ୍ରଦ୍ଧା, ମୁଁ ତାକୁ ଏ ଘରୁ ତୋଡ଼ି ଦେଇଛି। ମୁଁ ତାକୁ ତୋଡ଼ି ଦେଇଛି। କାହିଁକି ଜାଣିଛ ଶ୍ରଦ୍ଧା? କାହିଁକି ଜାଣିଛ? କେବଳ କେବଳ ମୋ ବିଶୁଟାର ମଙ୍ଗଳ ପାଇଁ। ସେ ଏଠି ରହିଥିଲେ ସାନ ବୋହୂ ତାକୁ କେବେ ବି ଶାନ୍ତିରେ